মাই ডিয় ষ্টুডেণ্টছ অফ ক্লাছ নাইন গুড মৰ্ণিং এণ্ড ৱেলকম টু মাই নিউ ভিডিঅ' আজিৰ মোৰ এই ভিডিঅ'ৰে তোমাৰ মাধ্যমিক জামিতি বহৰ প্ৰথম অধ্যায় ৰেখা আৰু কোণ পাঠৰ মৌলিক অৱবোধ বা ফণ্ডামেণ্টা কনচেপ্টছ বিষয়ে পঢ়িবা প্ৰথমে আমি দেখিবা পদ বা টৰ্ম কণ প্ৰত্যেক পাঠৰে কেতে ବିଶେଷ ପ୍ରକାର ଶବ୍ଦ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ ସେହି ପଦ ଗୁଡ଼ିକୁ ପଦ ବା ଟର୍ମ ବୋଲି କୁହାଯାଏ ପଦଗୁଡ଼ିକ ଆମ ଦୈନନ୍ଦିନ ଭାଷାରୁ ସଂଗୃହିତ ହେଲେ ମଧ୍ୟ ଆମେ ସେମାନଙ୍କର ଭାଷାଗତ ଅର୍ଥକୁ ବିଚାର କରିବା ପରିବର୍ତ୍ତେ পাঠ দ্বাৰা নিৰ্ধাৰিত অৰ্থকু গ্ৰহণ কৰোঁ বৰ্তমান দেখিবা সংজ্ঞাবিহীন পদ আৰু সংজ্ঞাকৃত পদ কণ জ্যামিতি শাস্ত্ৰ অন্তৰ্গত পদগুডিক দুই পৰ্যায়ভুক্তজ্ঞাবিহীন পদ আৰু সংজ্ঞাকৃত পদ সংজ্ঞাবিহীন পদ কণ ବିନ୍ଦୁ ସରଳରେଖା ଓ ସମତଳକୁ ସଂଜ୍ଞାବିହୀନ ପଦ କୁହାଯାଏ ତାପରେ ଦେଖିବା ସଂଜ୍ଞାକୃତ ପଦ ବିନ୍ଦୁ ସରଳରେଖା ଓ ସମତଳ ବ୍ୟତୀତ ଅନ୍ୟ ସମସ୍ତ ପଦକୁ ସଂଜ୍ଞାକୃତ ପଦ କୁହାଯାଏ ତାପରେ ଦେଖିବା ସଂଜ୍ଞା ବା ଡେଫିନେସନ୍ କ'ଣ ଅର୍ଥ ନିରୂପକ ବାକ୍ୟକୁ ସଂଜ୍ଞା କୁହାଯାଏ ଯେଉଁ ବାକ୍ୟ କୌଣସି ପଦର ଅର୍ଥ ନିରୂପଣ କରେ ତାହାକୁ ଆମେ ସଂଜ୍ଞା ବୋଲି କହିଥାଉ ଅର୍ଥ ନିରୂପକ ବାକ୍ୟକୁ ସଂଜ୍ଞା କୁହାଯାଏ ସ୍ୱୀକାର୍ୟ ବା ଏକଜନ୍ ଗୋଟିଏ ଅଜଣା ପଦର ଅର୍ଥ ପୂର୍ବରୁ ଜଣାଥିବା ପଦ ମାଧ୍ୟମରେ ନିରୂପିତ ହୁଏ ତେଣୁ ସଂଜ୍ଞା ନିରୂପଣ ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସଂଖ୍ୟକ ଜଣାପଦ ବା ମୌଳିକ ପଦ ଥିବା ଆବଶ୍ୟକ ଜାମିତିରେ ସମସ୍ତ ପଦର ଅର୍ଥ ବା ସଂଜ୍ଞା ନିରୂପଣ ପାଇଁ ବିନ୍ଦୁ ରେଖା ଓ ସମତଳ ଏହି ତିନୋଟି ମୌଳିକ ପଦ ପର୍ଯ୍ୟାପ୍ତ ପୂର୍ବ ଶ୍ରେଣୀରେ ଏହି ତିନୋଟି ସଂଜ୍ଞାବିହୀନ ପଦର ପରିଚୟ ବିଭିନ୍ନ ଉଦାହରଣ ମାଧ୍ୟମରେ ଦିଆଯାଇଛି ପରୀକ୍ଷା ନିରୀକ୍ଷା ମାଧ୍ୟମରେ ଉପଲବ୍ଧ ଅନୁଭୂତିକୁ ଆଧାର କରି ସେମାନଙ୍କର କେତେକ ଧର୍ମକୁ ସ୍ୱୀକାର୍ୟ ବା ଏକ୍ଜିୟମ୍ ଆଖ୍ୟା ଦେଇ ମାନି ନିଆଯାଇଛି ବିନ୍ଦୁ ସରଳରେଖା ଓ ସମତଳ ଏଗୁଡ଼ିକ ସଂଜ୍ଞାବିହୀନ ପଦ ହୋଇଥିବାରୁ ଏମାନଙ୍କର ପରିଚୟ କୌଣସି ନିର୍ଦ୍ଦିଷ୍ଟ ଉଦାହରଣରେ ସୀମିତ ନୁହେଁ ଧନ୍ୟବାଦ ପିଲେ ଆଜି ପାଇଁ ଏତିକି